ମାଲକାନଗିରି ମୋଟୁ ଥାନାରେ ତାଲିବାନୀ ପୁଲିସ ଦୁଇ ଯୁବକଙ୍କୁ ତିନି ଦିନ ଧରି ଥାନାରେ ଅଟକ ରଖି ନିର୍ଦ୍ଧୁମ ମାଡ଼ କନ୍ଧମାଳରେ ବ୍ୟବସାୟୀଙ୍କୁ ମାଡ଼ ମାରି ଗରମ ତେଲ ଫିଙ୍ଗିଦେଲେ ଖଜୁରୀପଡ଼ା ଆଇଆଇସି ପୁଲିସ ଧମକ ଦେବାରୁ ସମ୍ବଲପୁର ହୀରାକୁଦ ଥାନା ଭିତରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ ବରଗଡ଼ରେ ଗୋବିନ୍ଦ କୁମ୍ଭାରକୁ ରାତି ଅଧିଆ ଉଠାଇ ନେଲା ପୁଲିସ ସକାଳୁ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର ଇଏ କ'ଣ ମୋ ପୋଲିସ ଇଏ କ'ଣ ମୋ ପୋଲିସର ନମ୍ରତା କନ୍ଧମାଳ ଖଜୁରୀପଡ଼ା ଥାନା ଆଇଆଇସିଙ୍କ ନିଲମ୍ବର କାର୍ଯ୍ୟାନୁଷ୍ଠାନ ବାକି ଦୁଇଟି ଘଟଣାରେ କାହିଁକି ପୋଲିସ ଚୁପ୍ ଘରେ ନିଶାସକ୍ତ ଅବସ୍ଥାରେ ପ୍ରବେଶ କରି ସାଧାରଣ ଲୋକଙ୍କୁ ଧମକ ଚମକ ଦେବା କ'ଣ ମୋ ପୋଲିସର କାମ ଶୁଣନ୍ତୁ ପୁରା ମାଲକାନଗିରି ମୋଟୁ ପୋଲିସ ଥାନାରେ ଦୁଇ ଯୁବକଙ୍କୁ ତିନି ଦିନ ଅଟକ ରଖି ନିର୍ଦ୍ଧୁମ ପିଟିଲା 50,000 ଦେଲେ ଛଡ଼ାଯିବ ନହେଲେ ପୁଣି ମାଡ଼ ଖାଇବ ବୋଲି ଦେଇଥିଲା ଧମକ ଗତ 30 ତାରିଖରେ ମାଲାଭରମ ପଞ୍ଚାୟତର MPV 81 ଗାଁର ଦୁଇ ଯୁବକଙ୍କୁ ଚୋରି ସନ୍ଦେହରେ ଥାନାକୁ ନେଇ ଏମିତି ଅତ୍ୟାଚାର କରିଥିଲା ପୋଲିସ ଏନେଇ ରାଜ୍ୟ ମାନବାଧିକାର କମିଶନ ସୋମଟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସେହିପରି କନ୍ଧମାଳ ଖଜୁରୀପଡ଼ା ସାପ୍ତାହିକ ହାଟରେ ଥାନା ଅଧିକାରୀ ରମାକାନ୍ତ ପାତ୍ର ସାଧା ପୋଷାକରେ ଆସି ଜଣେ ବ୍ୟବସାୟୀଙ୍କ ଛେଳାକୁ ଭଙ୍ଗାରୁଜା କରିବା ସହ ତେଲ କଡ଼େଇ ଫିଙ୍ଗି ଦେଇଥିଲେ ଅନେକ ପ୍ରତିବାଦ ରାସ୍ତାରୋକ ପରେ ନିଲମ୍ବିତ ହୋଇଛନ୍ତି ଖଜୁରୀପଡ଼ା ଥାନା ସେହିପରି ସମ୍ବଲପୁରରେ ପିଣ୍ଟୁ ବାହାଦୁରଙ୍କୁ ପୋଲିସ ଧମକ ଦେବାରୁ ସେ ଫିନାଇଲ୍ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଥାନାର ଜଣେ ପୋଲିସ କର୍ମଚାରୀ ତାଙ୍କୁ ଏନକାଉଣ୍ଟର ପାଇ ଧମକ ଦେଇଥିବା ଅଭିଯୋଗ ହୋଇଛି ଅଭିଯୁକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ହୀରାକୁଦ ଥାନା ସମ୍ମୁଖରେ ଧାରଣା ଦେଇଥିଲେ ଶତାଧିକ ଲୋକେ ବରଗଡ଼ର ଗୋବିନ୍ଦ କୁମାରଙ୍କୁ ରାତି ଅଧିଆ ଉଠାଇ ନେଇଥିଲା ପୋଲିସ ସକାଳୁ ଦେହ ଖରାପ ହେବାରୁ ହସ୍ପିଟାଲ ଅଣାଯାଇଥିଲା ସେଠାରେ ଗୋବିନ୍ଦଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର ଏବେ ସୁଦ୍ଧା ଅଭିଯୁକ୍ତ 6 ପୋଲିସ ଅଧିକାରୀଙ୍କ ବିରୋଧରେ ହେଲା ନାହିଁ କାର୍ଯ୍ୟାନୁଷ୍ଠାନ ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଘରେ ପହଞ୍ଚି ଗାଳିଗୁଲଜ କରି ମାଡ଼ ମାରି ଉଠାଇ ନେଇଥିଲେ ଗୋବିନ୍ଦଙ୍କୁ ନ୍ୟାୟ ଦେବାକୁ ଆଜି ବହୁଜନ ସମାଜ ପାର୍ଟି ପକ୍ଷରୁ ବରଗଡ଼ ଏସ୍ପିଙ୍କ ଅଫିସ ଆଗରେ ହୋଇଥିଲା ପ୍ରତିବାଦ ନିରପେକ୍ଷ ତଦନ୍ତ ପାଇଁ ମାମଲାର CBI ଯାଞ୍ଚ ପାଇଁ ଦାବି କରିଛି ଦଳ ଆଜ୍ଞା ଆସିକରି ଦୁଇଟା ଖାଡ଼ା ହୋଇଥିଲେ ଆମର ଦ୍ୱାରେ ଆଉ ଯେହେତୁ ଘରକେ ଆମର ଆସିକରି ଟାଣ୍ଟ ଉଟ ପୁରା ଠେଲି ଉଲି କରି ତ ଭିତରକେ ଢୁକିଲେ ଗାଲି ଉଲି ଦେଇକରି ତାକୁ କଲର ଧରିକରି ଦୁଇଟା ଘିସ୍ତେ ନେଇଛନ୍ ଆଜ୍ଞା ମାର୍ତି ପାଞ୍ଚ ଦଫା ଦାବି ନେଇକି ଆମେ ଏଠାରେ ବସିଛୁ ପ୍ରଥମ ଦଫା ହେଲା ଯେ ଯେଉଁ ପୋଲିସ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ନାମରେ 302 ଦଫା ଲାଗୁ କରି ତୁରନ୍ତ ସେମାନଙ୍କୁ ଆରେଷ୍ଟ କରାଯାଉ ଆଉ 2 ନମ୍ବର ହେଲା ଯେ ଗୋବିନ୍ଦ କୁମାରଙ୍କର ବିଧବା ପତ୍ନୀଙ୍କୁ ସରକାରୀ ଚାକିରି ବ୍ୟବସ୍ଥା କରାଯାଉ ମୁଁ ପୁଅକୁ ଧମକ ଚମକ ଦେଇକି ସାର୍ ମାନେ ପୁଲିସ ସାର୍ ମାନେ କିଏ କିଏ ସାର୍ ମାନେ ତାଙ୍କୁ ଧମକ ଦେଇଛନ୍ ଧମକ ଦେଇ ସାରିଲା ପରେ ଏନକାଉଣ୍ଟର କରିଦେବୁ ଇଏ କରିଦେବୁ ବୋଲେ ସେ ଡରିକିରି ଫିନାଇଲ୍ ପିଇ ଦେଇଛନ୍ ସେଇ ସାର୍ ମାନଙ୍କର ଆଗରେ ଆଗ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେଇ ସାର ନେଇ ତାଙ୍କୁ ହଁ ନେଇ କରିବେ ଆଉ ଆମ ଦୋଷ ଆମ ପୁଅକୁ ନ୍ୟାୟ ମିଳୁ ଗରିବଙ୍କୁ ନ୍ୟାୟ ଏବଂ ସେମାନଙ୍କ ସହ ନମ୍ରତା ଓ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିବାକୁ ଗତ ଅକ୍ଟୋବର 2, 2019 ମୋ ସରକାରରେ ସାମିଲ ହୋଇଥିଲା ପୋଲିସ ବିଭାଗ ଏଥିପାଇଁ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା ଏହାର 2 ବର୍ଷ ପରେ ଇଏ ହେଉଛି ମୋ ପୋଲିସର ବାସ୍ତବତା ଇଏ ହେଉଛି ମୋ ପୋଲିସର ଆଚରଣ ଓ ଉଚ୍ଚାରଣ ନିଶ୍ଚିତ ଭାବେ ପୋଲିସ ପ୍ରଶାସନ ପକ୍ଷରେ ଆହୁରି ଉନ୍ନତି ଆଣିବାର ଆବଶ୍ୟକତା ହେଇଛି ଯେତିକି ଆମେ ଭାବୁଛୁ ତାଠୁ ଅନେକ ଉନ୍ନତି ଦରକାର ଆଜି ମଧ୍ୟ ଲୋକେ ହଇରାଣ ହେଉଛନ୍ତି ଥାନାକୁ ଗଲେ ଖାକିର ଏଭଳି ବ୍ୟବହାର ପାଇଁ ଲୋକଙ୍କ ଭରସା ତୁଟୁଛି ପ୍ରଶ୍ନ ଉଠୁଛି କାହିଁକି ପୋଲିସର ଏଭଳି ବ୍ୟବହାରକୁ ଗୁରୁତ୍ୱ ଦେଉନାହାନ୍ତି DGP ଓ ଗୃହ ବିଭାଗ ଅଭିଯୁକ୍ତ ପୋଲିସ ଅଧିକାରୀଙ୍କୁ କାହିଁକି ଗିରଫ କରିବାରେ ହେଉଛି ବିଳମ୍ବ ମାଲକାନଗିରିରୁ ବିକ୍ରମ ସ୍ୱାଇଁ ବରଗଡ଼ରୁ ମନୀଷ ଶର୍ମାଙ୍କ ସହ କନ୍ଧମାଳରୁ ବ୍ରଜମୋହନ ନାୟକ ବୁର୍ଲାରୁ ଜ୍ୟୋତିନନ୍ଦ ଏବଂ ସମ୍ବଲପୁରରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ।